Welcome to India. ଭାରତରେ ପ୍ରଥମ ରେଳ ସେବା କେଉଁଠାରୁ କେଉଁଠାକୁ ଚାଲିଥିଲା? ଉତ୍ତର ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ। ଭାରତରେ ପ୍ରଥମ ମେଟ୍ରୋ ରେଳ ସେବା କେଉଁଠାରୁ ଆରମ୍ଭ କରାଯାଇଥିଲା? ଉତ୍ତର କୋଲକାତା। ରେଳ ଇଞ୍ଜିନର ଆବିଷ୍କାର କିଏ କରିଥିଲେ? ଉତ୍ତର ଜର୍ଜ ୱାଶିଂଟନ। ଭାରତୀୟ ରେଳ ହୁଇଲ୍ ଆଣ୍ଡ ଆକ୍ସେଲ ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? ଉତ୍ତର ବାଙ୍ଗାଲୋର ଠାରେ ଅବସ୍ଥିତ। ଭାରତରେ ରେଳ ଆରମ୍ଭ କେଉଁ ମସିହାରେ ହୋଇଥିଲା? ଉତ୍ତର 1853 ମସିହାରେ। ଭାରତର ଦକ୍ଷିଣ ଦିଗର ଶେଷ ବିନ୍ଦୁରେ କେଉଁ ରେଳ ଷ୍ଟେସନ ଅବସ୍ଥିତ? ଉତ୍ତର କନ୍ୟାକୁମାରୀ। ଭାରତୀୟ ରେଳର ରାଷ୍ଟ୍ରୀୟକରଣ କେବେ ହୋଇଥିଲା? ଉତ୍ତର 1950 ମସିହାରେ। ଭାରତରେ ସବୁଠାରୁ ଲମ୍ବା ଦୂରତା ଅତିକ୍ରମ କରୁଥିବା ରେଳର ନାମ କ'ଣ? ଉତ୍ତର ବିବେକ ଏକ୍ସପ୍ରେସ। ଭାରତର ପ୍ରଥମ ରେଳ ଷ୍ଟେସନର ନାମ କ'ଣ? ଉତ୍ତର ଛତ୍ରପତି ଶିବାଜୀ ଟର୍ମିନାଲ, ମୁମ୍ବାଇ। ଭାରତୀୟ ଦ୍ରୁତଗତିରେ ଚାଲୁଥିବା ରେଳର ନାମ କ'ଣ? ଉତ୍ତର ଶତାବ୍ଦୀ ଏକ୍ସପ୍ରେସ। ଏହିଭଳି ନୂଆ ନୂଆ ଜ୍ଞାନ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।